ସ୍ମାଇଲ୍। ମୁଁ ତମକୁ ଗୋଟେ ଓଡ଼ିଆ ରାଇମ୍ସ କହିବି। ଚଢ଼େଇ ଛୁଆର ଏତିକି ବଳ, ଛୁଇଁପାରେ ସିଏ ଆକାଶ ନୀଳ। ଚଢ଼େଇ ମାର ଏମିତି ମନ, ସବୁବେଳେ ଖୁସି ନଥାଉ ଧନ। ମା ଛୁଆଙ୍କର ଏମିତି ବୁଦ୍ଧି, କି ସୁନ୍ଦର ବସା ଅଛନ୍ତି ବାନ୍ଧି। ଚଢ଼େଇ ବାପଟି କୁଆଡ଼େ ଗଲା, ମୋବାଇଲ ନା ରାଉରକେଲା। ସାଙ୍ଗମାନେ ମୋ ରାଇମ୍ସ ମନେ ରଖିଲ ତ? ମୋ ରାଇମ୍ସକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ମୋ ଚ୍ୟାନେଲକୁ ମନେ ରଖିଦେବ। ମୋ ଚ୍ୟାନେଲ ନାଁ ହେଲା ସ୍ମାଇଲ୍ ୱାର୍ଲ୍ଡ। Bye bye. Thank you.